पिला अछंती सब प्रखंड रे अछंती आ जदि आपण बजरंग दल रे नाहो ए वीडियो को देखुछ तो मु डिस्क्रिप्शन में नंबर दे देबी से नंबर रे तुम मते कॉल करि पारियो बजरंग दल सह जोड़ी पारियो भाई। तो ये होचंती हम जिला स्तरीय ये होचंती हम जिला स्तरीय और राज्य स्तरीय कार्यकर्ता माने मन सब तो देख पारतु हां ये होचंती हम जिला स्तरीय राज्य स्तरीय कार्यकर्ता माने सेठी अछंती आमे होते प्रखंड स्तरीय ये आम महेश भाई होते जिला स्तरीय कार्यकर्ता अच्छा तो आपण कमेंट बॉक्स खोला अच्छे निजर कमेंट निहाती कमेंट रे जणाइबे। खाଇବା ଚାଲିଛି प्रतिक्रिया कमेंट बॉक्स रे दियो भाई हमको एकला सपोर्ट नहीं आतो तो बहुत बढ़िया नजारा देखो तो सपोर्ट हंस अछंती बहुत ये देखो कितना सुंदर लागे भाई ये जूर लगाओ मैं जल्दी पहुंचे लगाओ जय श्री राम तो डर मारछ मोबाइल तो खस पड़ियो तो देखि परतो एबे बजरंग दलर संख्या धीरे धीरे बढ़ी चलछि से ଆଉ ତ କେନା ଜୟ ଶ୍ରୀ ରାମ ରାଜୀବ ଲାଗିଛ ଆମ ସେଠି ପିଂ ଦେବି ଆ କଣ ଶିଖିନି ଏଟା ଉଡାଇକି ରଖି ଭାଇ ପାଣି ପାଇବନି ପାଣି ଦୋର ସିରି ମୋଡି ଗନେ आरोग्यं सुखो संपदा शत्रुबोधि विनाशाय वो मेला रे भजन मजा नहीं जगन्नाथ बंधु कौन आपन को लागु कि ब्लॉग सरी ना एबे तो ब्लॉग आरंभ होला हमें एबे जाउ बाबा कोठ जाउ हमें वाटरपूल तो हमें को वाटरपूल जाउ छे तो सेकर नजारा भी आपन को देखियो आपन हम तो जोड़ी थान तू आउ से तो पर्यंत ही देखु थान तू जय जगन्नाथ की बढ़िया ना तो एमिति रास्ता रो नजारा आउ छे एमिति किछि देखिनो हमको जणई गाइस वीडियो रे लागी रहतो हम तो रास्ता को केबे आसी नथिले आलू पानी जदी मारिबा हम बाहर की जाई पारे ना भाई एबे झरना रो दर्शन केबे मिलिला हां देखि भाई जगह किंतु बहुत बढ़िया माने टाउन रो रहउतले आसी की थरे हां नेट हां पंचलिंगेश्वर आर पार रो रहियो हां एपटे साइड के
ଭାଇ ଓ ଭାଇ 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 ଆଚ୍ଛା ସେଇଥିରେ ମୁଁ ପଡ଼ିଯାଇଥିଲି ଆମର ମହାଦେବଙ୍କ ଦର୍ଶନ ହେଇଥିଲା ଦେଖନ୍ତୁ ଦର୍ଶନ କଲୁ ହଁ ପ୍ରଭୁ କିଛି ଭୁଲ ସିନା କ୍ଷମା କରିବ କିଛି ଭୁଲ ହେଇନା ଭାଇ ଭୁଲ ତ କିଛି ହେଇନା ଭଗବାନଙ୍କ ସ୍ଥାନ ନା ପାହାଡ଼ିଆ ସ୍ଥାନ ବାପା এই ବିଷୟରେ ଆମକୁ ଟିକେ ଆଉ କିଛି ଜାଣିଛ ଯଦି କହୁନ ଆମର ଏ ଯେ ମା ଉପରେ ଅଛନ୍ତି ତାଙ୍କ ନାଁ କଣ ଆଜ୍ଞା ମା ବ୍ରାହ୍ମଣ ପାହାଡ଼ଟା ନା ଯେମିତି ଆମର ନୀଳଗିରି ପାହାଡ଼ ଏଇ ପାହାଡ଼ଟା ନା ଆମର ଯେମିତି ବ୍ଲୁ ଲେକ୍ ଏଇ ପାହାଡ଼ଟା ନା ମତେ ଲାଗୁଛି ମା ବ୍ରାହ୍ମଣୀ ମତେ ଲାଗୁଛି ଏଟା ବି ସେ ନୀଳଗିରି ରାହାରେ ଯାଉଥିବ ସେ ବି ହେଇପାରିବ କିନ୍ତୁ ମଜା ଭାଇ ବହୁତ ଆସୁଛି ଏଇ ଯେ ନେଚରର ଶାନ୍ତି ପ୍ରକୃତିର ମଜାଟା ଶାନ୍ତି ଲାଗୁଛି ଏଇଟା ହଉଛି ପ୍ରକୃତ ବିଷୟ ଏଇଟା ଆନନ୍ଦ ଏଇଟା ଆନନ୍ଦ ମିଳିପାରୁଛି ଏଇଟା ବହୁତ ବଡ଼ ବିଷୟ ଆଉ ହଁ ନିଜର କିଛି ଯଦି ମତାମତ ଥିବ କମେଣ୍ଟ ବକ୍ସରେ ଜଣାଇପାରିବେ ତମେ ମାନେ ଟାଉନ ଏରିଆରୁ ବିଲଙ୍ଗ କରୁଛ ନା ପାହାଡି ଏରିଆରୁ ବିଲଙ୍ଗ କରୁଛ ହଁ ଠିକ୍ ନିହାତି କମେଣ୍ଟ ବକ୍ସରେ ଜାଣିପାରିବେ ଭିଡ଼ିଓ ତ ବହୁତ ଲୋକେସନ୍ ଯିବ ଆଉ ଆମେ ରେମୁଣାରୁ ଆସିକି ଭିଡ଼ିଓ ବନଉଛେ ଭିଡ଼ିଓ ଯୋଉଠି ଯିବ ଆପଣ କମେଣ୍ଟ କରିବେ ସେ ଭିଡ଼ିଓଟା କୋଉ ଲୋକେସନ୍ ବ୍ରାହ୍ମଣୀ ଯୋଉ ମା ଅଛନ୍ତି ସେଇ ଲୋକେସନ୍ ପାଖାପାଖି ବ୍ରାହ୍ମଣୀ ମା ଥକିବନି ତ ସେଇ ପାଖାପାଖି ଯୋଉମାନେ ଅଛନ୍ତି କମେଣ୍ଟ ବକ୍ସରେ ନିହାତି ଭାଇ ଆମେ ସେ ସ୍ଥାନକୁ ଯାଇକି ତମକୁ ଅପଡେଟ୍ ଦଉଛେ ଆଗକୁ ଅପଡେଟ୍ ଦଉଛେ ଭାଇ ବିଷୟ ବିଷୟ ଆମ ଏଇ ଲୋକାଲ ପିଲା ଜମା ଚତୁର କାହିଁ କାରଣ ତାର ଅଭ୍ୟାସ ଏ ନଜାରା ସହ ମାଙ୍କ ଦର୍ଶନ ବି ମିଳିଗଲା ଭିଡ଼ିଓ କଲ୍ ଦେଖିଲେ ମା ତ ଦୟାଳୁ ସବୁ ସନ୍ତାନକୁ ନିଜର କରି ହେ ମା ଆଶୀର୍ବାଦ ଦିଅ ଏ ହେଉଛି ମା ହଁ ମା ବ୍ରାହ୍ମଣୀଙ୍କ ଦର୍ଶନ ଆମେ କରେଇଦେଲୁ ଆପଣ ଯୋଉଠି ଅଛନ୍ତି ସେଇଠୁ ଜୁହାର ହେଇ ପଡ଼ନ୍ତୁ ଆଉ ଆମେ ବି ମାଙ୍କୁ ଜୁହାର ହେଇ ପଡ଼ିବୁ ଏ ନଜାରା ବି ଦେଖେଇଦେବୁ ଆଉ ଭାଇ ହଁ ଭାଇ ଆଜିକା ବ୍ଲଗ୍ ଆମେ ଏଇଠି ରଖିବୁ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ ଭାଇ ମୁଁ ବହୁତ ଦେଖିକି ରହିଲି ଜୟ ଜଗନ୍ନାଥ ଏ ସ୍ଥାନ ହେଉଛି ମା ବ୍ରାହ୍ମଣୀଙ୍କର